ଛୋଟ ମୋର ଗାଁଟି। ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ପ୍ରତ୍ୟେକ ଦିନ ଖବରକାଗଜ ଟେଲିଭିଜନର ସମ୍ବାଦ ଆମ ମନକୁ କେମିତି ବିଚଳିତ କରିଦେଉଛି। ପ୍ରତ୍ୟେକ ଦିନ କେତେ ସୁନ୍ଦର ପିଲାଟିଏ ଜୀବନକୁ ତିଆରି କରିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଆତ୍ମହତ୍ୟା କରିଦେଉଛି। ଖେଳକୁଦ କୁଆଡ଼େ ଯେମିତି ଉଭେଇ ଗଲାଣି, କେବଳ ଇଣ୍ଟରନେଟ୍ ସେ ମୋବାଇଲ ଭିତରେ ସେ ଯେଉଁ ନୀଳତିମି ତାରି ଖେଳ, ତାକୁ ଦେଖି ନିଜର ପରାକାଷ୍ଠାକୁ ବଜାଇ ରଖିବା ପାଇଁ ଆତ୍ମହତ୍ୟା କରୁଛି ମଣିଷ। ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ କେମିତି ଦୂରେଇ ରଖନ୍ତୁ ସେଠୁ। ଆଉ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ତମେମାନେ ଜାଣିବା ଶୁଣିବା ପିଲା, ତମେମାନେ ଯଦି ଏମିତିଆ କରିବ ତାହେଲେ ଆମେ କାହା ଉପରେ ଭରସା କରିବୁ? ଆରେ ତମମାନଙ୍କ ହାତରେ ଦେଶ ରହିଛି, ତମମାନଙ୍କର ଭବିଷ୍ୟତ ରହିଛି, ତମେମାନେ ଟିକେ ନିଜକୁ ବିଚାର କର, କ'ଣ କରୁଛ ତମେମାନେ। ତ ଏଇ ନିଜକୁ ବିଚାର କରିବା କଥାରୁ ମୋର ମନେ ପଡ଼ିଗଲା ଯେ ଗାଁ କଥା ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ସ୍ୱାବଲମ୍ବୀ ଗାଁକୁ ବୁଲେଇ ନେଇଯିବି ଯିଏ ନିଜ ଗୋଡ଼ରେ ଠିଆ ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଚାଲିଛି। ଯେଉଁଠି ଦିନେ ଗଡ଼ ଥିଲା, ଯାହା ଆଜି ଗାଁରେ ପରିଣତ ହୋଇଛି, ଯେଉଁଠି ରାଣୀଙ୍କର ପୋଖରୀ ଥିଲା ଗାଧେଇବା ପାଇଁ ସେ ଆଜି ନାଳରେ ପରିଣତ ହୋଇଛି। ଇଏ ପୁରୀ ଜିଲ୍ଲାର ମାଟି, ଏ ପୁରୀ ଜିଲ୍ଲାର ମାଟି ଏତେ ଐତିହ୍ୟ ପରମ୍ପରା ସଂସ୍କୃତି ସମ୍ପନ୍ନ, ତାକୁ ତ କହିହେବ ନାହିଁ। ଯେଉଁଠୁ ମାଟି ଆଞ୍ଜୁଳାଇ ଆପଣ ଉଠାଇବେ ସେ ଐତିହ୍ୟର କଥା କହିବ। ଆଜି ମୁଁ ସେମିତି ଏକ ଗାଁ ବୁଲେଇ ନେଇଯାଉଛି ଆପଣମାନଙ୍କୁ ଯିଏ ଐତିହ୍ୟ ପରମ୍ପରା ସଂସ୍କୃତି ସମ୍ପନ୍ନ ଏବଂ ସ୍ୱାବଲମ୍ବୀ, ନିଜ ଗୋଡ଼ରେ ଠିଆ ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଚାଲିଛି। ପୋଡାଗୁଣ ଆଗରେ ଆଜ୍ଞା ନମସ୍କାର। ନମସ୍କାର। ଆମ ଗାଁରେ କ'ଣ କ'ଣ ସବୁ ଦେବାଦେବୀ ମନ୍ଦିର ଅଛି? ଆମ ଗାଁ ନାଁ ହେଉଛି ପୋଡ଼ାଗୁଣ। ଆମ ଗାଁରେ ମା ଦୁର୍ଗା ବିନ୍ଧ୍ୟବାସିନୀଙ୍କ ମନ୍ଦିର ଅଛି ପୂର୍ବ ଦିଗରେ, ପଶ୍ଚିମ ଦିଗରେ ସପନେଶ୍ୱର ଦେବ ଏବଂ ଦୋଳଗୋବିନ୍ଦ ଦେବ ଏହା ଏକାଠି ପୂଜା ପାଉଛନ୍ତି। ଏହା ହରିହର ନାମରେ ଆଖ୍ୟା ରହିଛି, ତେଣୁ ସ୍ୱପ୍ନେଶ୍ୱର ଦେବଙ୍କର ସେଠାରେ ଗୁହାରିଆ ପଡ଼ିଲେ ଲୋକମାନେ ଆରୋଗ୍ୟ ହୁଅନ୍ତି, ତାଙ୍କୁ ସ୍ୱପ୍ନଦେଶ ହୁଏ, ସ୍ୱପ୍ନଦେଶରୁ ଉଠିଲେ ସେମାନେ ନିଜ ଘରକୁ ଯାଆନ୍ତି। ଉତ୍ତରରେ ଅମ୍ବୁସର ଦେବ ମନ୍ଦିର, ସେଠି ରାଜା ଆସି କୁଷ୍ଠରୋଗ ଭଲ ହୋଇ ଯାଇଥିଲେ, ତେଣୁ ସେଠାରେ ପ୍ରସିଦ୍ଧ ରହିଛି। ଆମର ଦକ୍ଷିଣ ଦିଗରେ ଅଛନ୍ତି ନୀଳକଣ୍ଠେଶ୍ୱର ଦେବ ବୈଗୁଣ ମୌଜା, ଆମର ପଶ୍ଚିମରେ ରହିଛନ୍ତି ଗ୍ରାମ ଦେବ ଶ୍ରୀ ସପନେଶ୍ୱର ଦେବ। କେବେଠାରୁ ଏ ମନ୍ଦିର ସବୁ ଆମ ଗାଁରେ ପ୍ରତିଷ୍ଠା ହୋଇଛି? ଏହା ରାଜରାଜଡ଼ା ଅମଳରୁ ହାରାହାରି 300 ବର୍ଷ ଆଗରୁ ହେଉଛି, ଯେତେବେଳେ ରାଜା ଏଠି ଇଏ କରିଥିଲେ। କ'ଣ କରିଥିଲେ ରାଜା? ଏଥିରେ ବସେଇଥିଲେ ସବୁ ଗ୍ରାମ ରାଜା। ଏଠି ରାଜା ଏଠି କ'ଣ କରିଥିଲେ? ଗଡ଼ କରିଥିଲେ। ଗଡ଼ କରିଥିଲେ କ'ଣ ସବୁ ବଡ଼ ବଡ଼ ପର୍ବପର୍ବାଣି? ହଁ, ଏଠି ମା ବିନ୍ଧ୍ୟବାସିନୀଙ୍କର ସବୁଠାରୁ ମୁଖ୍ୟ ପର୍ବ ହେଉଛି ଭାଗବତ ସପ୍ତାହ, ଯାହାକି ରାଧାଷ୍ଟମୀ ଠାରୁ
ପୂର୍ଣ୍ଣମୀ ପର୍ଯ୍ୟନ୍ତ ସାତ ଦିନ ବ୍ୟାପୀ ପାରାୟଣ ଏଠାରେ ହୋଇଥାଏ। ସେଇ ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ କ'ଣ କେମିତି କରନ୍ତି, କୋଉଠୁ ଆଣନ୍ତି? ଖର୍ଚ୍ଚ ବାର୍ଚ୍ଚ ଗ୍ରାମରୁ ଆଦାୟ ହୁଏ ଏବଂ ଠାକୁର ଫଣ୍ଡରୁ କିଛି ଲାଗେ। ଜମି ଜମା ଠାକୁର ଠାକୁର ଅଛି ରାଜା ଖଣ୍ଡି ହୁଏ, ଆଉ ସେଥିରୁ ଅଣ୍ଟେନି ତ ତେଣୁ ଗାଁରୁ ଚାନ୍ଦା ହୋଇ କରାଯାଏ। ସମସ୍ତେ ମିଳିମିଶି ସମସ୍ତେ ମିଳିମିଶି ଆମେ ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ଥିଲା ବୋଲି ସେଦିନ ଅମୃତେଶ୍ୱର ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ି ରାଜା କୃଷ୍ଣମୁକ୍ତ ହୋଇଥିଲେ। କଳାପାହାଡ଼ ବି ଆସିକି ଭାଙ୍ଗିଥିଲା ଏ ମନ୍ଦିରକୁ। ଏଥର ଚିଠି ପଠାଇଦେଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ ଆପଣଙ୍କ ଗାଁକୁ, ଯାହା ହଉ ମୁଁ ଆସିକି ତ ପହଞ୍ଚିଗଲି। ଇଏ ହେଲେ ନରେନ୍ଦ୍ର ସେନାପତି, ଚିହ୍ନି କରୁଛନ୍ତି? ଏ ବୋଧେ ଦୁଇଟି ତିନୋଟି ତାମିଲ ତେଲୁଗୁ ସିନେମାରେ କାମ କରିଛନ୍ତି, ଓଡ଼ିଆ ସିନେମାରେ କାମ କରିଛନ୍ତି ଅଭିନେତା ଭାବରେ। ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି ସେ ଶତାବ୍ଦୀର କଳାକାର ସହିତ ବୋଧେ ବହୁତ ଦିନ ହେଲା ଜଡ଼ିତ ଅଛନ୍ତି, ସେଥିରେ ସେ ଅଭିନେତା ଭାବରେ। ତା ସହିତ ମଞ୍ଚ, ମେକଅପ୍ ଏ ସବୁଥିରେ ମଧ୍ୟ ମାହିର ସିଏ। ଯାହା ହଉ ମୁଁ ତ ଆପଣ ଗାଁକୁ ଆସିଲି, ଆପଣଙ୍କ ବିଷୟରେ ତ ମୁଁ ଆଉ ତ ଯାହା କହିଲି କହିଲି, ମୁଁ ଖାଲି ଜାଣିବାକୁ ଚାହିଁବି ଯେ ଯେଉଁ ନାଟକ କରିଛନ୍ତି ବା ସିନେମା କରିଛନ୍ତି, ତା ଭିତରେ ଗୋଟେ ସଂଳାପ କେମିତି କ'ଣ ହେଲେ ଆମ ଲୋକମାନଙ୍କୁ ଟିକେ ଖୁସି ଦିଅନ୍ତା? ମୁଁ ତ ବହୁତ ନାଟକ ଅଛି, ମୁଁ ଗୋଟେ କହୁଛି ରୁଦ୍ଧ ଦ୍ୱାର ବୋଲି ନାଟକ ଆମେ କରିଥିଲୁ, ଏ କ୍ଷେପଣାସ୍ତ୍ର ଯେଉଁ ହୋଇଥିଲା ତାରି ଉପରେ, ଆଜ୍ଞା ଆଜ୍ଞା, ତାର ସେଇ ନାଟକରୁ ଗୋଟେ ଡାଇଲଗ୍ କହୁଛି। ମୁଁ ହେଉଛି ନଟ, ନଟି ଦୁଇ ଜଣ ଆମେ ହେଇଥିଲୁ, ମୁଁ ନଟ ହୋଇଥିଲି ମାନେ ସୂତ୍ରଧର, ସୂତ୍ରଧର ଯେଉଁଟା ଅଛି ବୈର, ମୁଁ ସେ ନଟିକି ନେଇକି ବୁଲେଇକି ଦେଖାଉଛି କ୍ଷେପଣାସ୍ତ୍ର ଘାଟି ଯେଉଁଠି ହେଉଛି ସେଠି କ'ଣ କ'ଣ ଅଛି, ବୁଲେଇ ବୁଲେଇ ନେଇକି ଦେଖାଉଛି, ସିଏ ମୋ ସାଙ୍ଗରେ ଯାଉଛି ନାଚି ନାଚିକା ନାଚିକା ଯାଉଛି। ହେଲେ ଏ ନଟି ଆ ଯିବା ଯିବା ଏ ଗାଁ ସାରା ବୁଲିକି ଦେଖିବା କ'ଣ ସବୁ ଅଛି, ଆଲୁ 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 ଯିବୁ, ଏ ଦେଖୁଛୁ ଦେଖୁଛୁ ସେଇଠି ଦେଖୁଛୁ, ଏ ସେଇଟା ହେଉଛି ପାନବରଜ, ଏଇ ଏଠିକା ଲୋକମାନେ ସେଇ ପାନ ଚାଷ ଉପରେ ନିର୍ଭର କରନ୍ତି, ଏ ପାନ ବିକି ଚଳନ୍ତି, ଜାଣିଛୁ? ଏତେ ଏତେ ଆଉ ଟିକେ ଆଗକୁ ଚାଲିଯିବା, ଏଇ ସେଠି ଦେଖୁଛୁ ସେଠି କ'ଣ କହିଲୁ ମାଛ ଚାଷ, ଏଠି ଅଧିକାଂଶ ଲୋକେ ଏଇ ମାଛ ଚାଷ ଉପରେ ନିର୍ଭର କରନ୍ତି, ମାଛ ବିକିକି ଚଳନ୍ତି। ଆଉ ଜାଣିଛୁ ଏଠିକାର ଲୋକେ ବହୁତ ଧାନ ଚାଷ ମାଛ ଚାଷ କରନ୍ତି, ତା ସହିତ ଏଠିକା ଲୋକ ମାନେ ବହୁତ କଷ୍ଟରେ ଅଛନ୍ତି, ଏଇ କ୍ଷେପଣାସ୍ତ୍ର ଘାଟି ଯେଉଁ ହେବ ସେ ଚିନ୍ତାରେ ବି ଅଛନ୍ତି କ'ଣ କରିବେ, ଏତେ ଲୋକ ଏଠି ରହୁଛନ୍ତି, ଏ ଯେ କ୍ଷେପଣାସ୍ତ୍ର ଘାଟି ହେବ ଲୋକ ମରିଯିବେ, କ୍ଷେପଣାସ୍ତ୍ର ପଡ଼ିବ, ଯୁଦ୍ଧ ହେବ, କେତେବେଳେ କ'ଣ ହେବ କହିହେବନି, ଲୋକ ମରିକି ସରକାର ହୋଇଯିବେ,
ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ଭାବୁଛନ୍ତି କ'ଣ କରିବେ, କ୍ଷେପଣାସ୍ତ୍ର ନ ହଉ, କ୍ଷେପଣାସ୍ତ୍ର ଘାଟି ହେଲେ ଆଙ୍କୁ ବିପଦ ହବ, ମରିଗଲା ଏ ସବୁ ଲୋକ ମରିଯିବେ, କେହି ରହିବେନି, କ୍ଷେପଣାସ୍ତ୍ର ବମ୍ ପକେଇ। ମୋଟାମୋଟି କଥା ଆପଣଙ୍କ ସଂଳାପରେ ଯାହା ଜଣାପଡୁଛି, ଆମେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ, ସେଇଟା ବୁଲେଇ ବୁଲେଇକି ଆମର ନଟିକି ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ଚତୁର୍ଭୁଜ ପରିଡ଼ା ମହୋଦୟ, ଆପଣ ତ ଆମ ଗାଁ ପାଇଁ ଅନ୍ୟତମ ଗୌରବ, ଏ ପଟ୍ଟଚିତ୍ର କରି ଆପଣ ମଧ୍ୟ ଦେଶ ବିଦେଶରେ ନାଁ କରିଛନ୍ତି, କେଉଁ କେଉଁ ଜାଗାରେ ସବୁ ସମ୍ମାନିତ ହୋଇଛନ୍ତି? କେଉଁ କେଉଁ ଜାଗାରେ ଆମେ ଯେଉଁ ଲଳିତ କଳା ଏକାଡେମୀ ତରଫରୁ ସେଠି ଗୋଟେ ସମ୍ମାନିତ କରାଯାଇଥିଲା, ତାପରେ ରଘୁରାଜପୁରରେ ସେଇଟା ହୋଇଥିଲା, ତାପରେ ଆଉ ଗୋଟେ ହୋଇଥିଲା ଏ ଯେଉଁ ଆମର ଯେଉଁ ଏକାମ୍ର ହାଟ ନୁହଁ କି ଭୁବନେଶ୍ୱର, ସେଠି ମଧ୍ୟ ଦେଇଥିଲେ ଆମର କଳିଙ୍ଗ ଶିଳ୍ପୀ ଆୱାର୍ଡ଼ ଦେଇଥିଲେ। ଆଚ୍ଛା, ଏଇ ଯେଉଁ ପଟ୍ଟଚିତ୍ର କରି ଆପଣ ଏଇ ଚିତ୍ରଗୁଡ଼ିକୁ କେଉଁଠିକୁ ପଠାନ୍ତି, କ'ଣ କେମିତି କେମିତି ଦେଶ ବିଦେଶ ନାଁ କରିଛନ୍ତି? ସେଇଟା ଯେଉଁ ଏକ୍ଜିବିସନ୍ ଆମର ପଡ଼େ ସେଇଠି ଦିଲ୍ଲୀ, ବମ୍ବେ, ମାଡ୍ରାସ, ହାଇଦ୍ରାବାଦ, ଏଗୁଡ଼ା ସବୁ ବିଭିନ୍ନ ଜାଗା ସବୁ ଷ୍ଟଲ୍ ପଡ଼େ ସରକାରଙ୍କ ତରଫରୁ, ସେଠିକି ଯାଇକିରି ଛବି ବିକ୍ରି ହୁଏ। ମାନେ ଏଇଟା ଖାଲି ଠାକୁର ଠାକୁରାଣୀ ଉପରୁ ହୁଏ ନା ଆଉ କିଛି ଅଲଗା? ନା ନା, ପରିବେଶ ଉପରେ ବି ହୁଏ, ତାପରେ ପର୍ବପର୍ବାଣି ହୁଏ, ତାପରେ ଆମ ସାମାଜିକ ଷ୍ଟୋରି ଉପରେ ହୁଏ, ବିଭିନ୍ନ ସାମାଜିକ ଷ୍ଟୋରି ମାନେ କ'ଣ? ସାମାଜିକ ଆମ ଯେଉଁ ଚଳଣି, ଆମ ପର୍ବପର୍ବାଣି, ଏସବୁ ଆମର ଯେଉଁଟା ଲୁଚି ଯାଉଛି ସବୁ ପରମ୍ପରା, ଏସବୁ ତା ଉପରେ କିଛି କଲେ ଲୋକମାନଙ୍କର ଟିକେ ମାନେ ଚିନ୍ତାଧାରା ବଢ଼ିବ, କାହିଁକି ମାନେ ଏତେ ତଳୁ ଖସି ଯାଉଛି ସମାଜ, ଆମ ପରମ୍ପରାକୁ ପୁରା ଭୁଲିଗଲେଣି, ଏସବୁ ବିଷୟରେ ଟିକେ ନଜର ଦେଲେ ଆମେ ସମାଜ ଚିତ୍ର ମାଧ୍ୟମରେ ଆପଣ ଚିତ୍ର ସମାଜକୁ କିଛି ଶିକ୍ଷା ମିଳିବ। ଯା ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ଆଜ୍ଞା ନମସ୍କାର। ନମସ୍କାର। ପୋଡ଼ାଗୁଣ ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା? ଆଜ୍ଞା, ଆଗରୁ ଏଠି ଗୋଟେ ଗଡ଼ ଥିଲା, କଳାପାହାଡ଼ ଆସିବା ପରେ ଗଡ଼କୁ ଭାଙ୍ଗିଦେଲା ରାଜା, କିଛି ଗୁଣୀମାନ୍ୟ ଲୋକଙ୍କୁ ବସାଇବା ପରେ ଆଙ୍କ ନାଁ ପୋଡ଼ାଗୁଣ ହେଲା। କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଗାଁ? ଆମ ଗାଁର ଗର୍ବ ପ୍ରଥମେ ବୃନ୍ଦି ସେନାପତି, ତାଙ୍କ ବାପା ମାର୍କେଣ୍ଡ ସେନାପତି, ଭଜବନ ସେନାପତି, ଶ୍ରୀଧର ସେନାପତି ଆମ ଗାଁର ସବୁଠୁ ଗର୍ବ, ଯିଏକି ପିପିଲି କଲେଜର ପ୍ରଥମ ଅଧ୍ୟକ୍ଷ। ଗାଁର ଐତିହ୍ୟ? ଐତିହ୍ୟ ଆମେ ବ୍ରାହ୍ମଣ ମୌଜା, ଗୋଟିଏ ଗୋଟିଏ କାଷ୍ଟର, ଆଉ ଆଖପାଖ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଏଇଟା ଗୋଟେ ବଡ଼ କଥା ନାଇଁ କି? ହଉ ହଉ, ଧନ୍ୟବାଦ। ଆଜ୍ଞା ଭାଇ ନମସ୍କାର। ନମସ୍କାର। ଆମର ତ ଇଏ ବ୍ରାହ୍ମଣ ଶାସନ ଆଜ୍ଞା, ନାଇଁ କି ଖାଲି ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ଏଇଠି ଅଛନ୍ତି ପ୍ରାୟତଃ, କ'ଣ କରିକି ଚଳନ୍ତି ଆଜ୍ଞା? ଆମେ ସମସ୍ତେ ଚାଷବାସ ଚାଷ କରୁଛୁ। ଚାଷ କହିଲେ କ'ଣ ଫସଲ? ନା, ମୁଖ୍ୟ ଚାଷ ହେଲା ଧାନ। ଆଜ୍ଞା। ଧାନ ପରେ ରବି ଫସଲ ହୁଏ, ଧାନ ଆମଦାନୀ ପରେ ରବି ଫସଲ ହୁଏ, ବିରି, ମୁଗ, କୋଳଥ, ଏଇସବୁ ବିଲରେ ହୁଏ କାମ ହେଉଛି। ହଁ, ଏଇ ଯେଉଁ ଚାଷ ଭିତରେ ଯେଉଁ ରବି ଫସଲ ଛଡ଼ା ଆଉ ଆଖୁ ପାଖୁ ଏମିତି ସବୁ? ଆମର ଏଠି ଗୁଆ, ନଡ଼ିଆ, ଆକାଶିଆ, କଦଳୀ, ମାଛ, ଛତୁ, ଧାନ, ଏସବୁ ଆମ ଗାଁ ଲୋକ ପ୍ରାୟ ସବୁ କରନ୍ତି। ହଁ ଆଜ୍ଞା, ବହୁତ ଶିକ୍ଷିତ ଲୋକ ଏ ଚାଷବାସ, ଛତୁ, ଗଛ ବୃଛ, ସାମାଜିକ ବନ ପ୍ରକଳ୍ପ ହେଇଛି, ସବୁ ବଢ଼ିଆ ଭାବରେ ସବୁ ଚାଲିଛି। ଆଜ୍ଞା, ମାନେ କେତେ ଲୋକ ଆପଣ ମାନେ ଏକାଠି ମିଶିଛନ୍ତି ସମସ୍ତେ? ଉଣେଇଶ ଜଣ। ଉଣେଇଶ ଜଣ
ଏକାଠି ମିଶିକି ଛତୁ ଚାଷ କଲେ କେମିତି କ'ଣ କରୁଛନ୍ତି? ନଡ଼ା କାଟିକି ବତୁରା ହେଉଛି, ତାପରେ ଲେଉଟା ହେଉଛି, ତାପରେ ଛଣା ହେଇକି ତାର ଦିନ ଛତୁ ପଡ଼ୁଛି। ଆଚ୍ଛା, ଏଇ ମଞ୍ଜି କୋଉଠୁ ଆଣୁଛନ୍ତି? ମଞ୍ଜି ଅଛନ୍ତି ବେପାରୀ, ଏଠି ଦେଉଛନ୍ତି, ଆଣିକି ଦେଉଛନ୍ତି। ପବନ ଦିଆ ହବ ଛତୁ, ଦୁଇ ତିନି ଦିନ ଗଲା ତ ପବନ ଦିଆ ହବ, ତାପରେ ସିଏ ଘୋଡ଼ିଆ ହବ, ଏମିତି ହେଇକି ଛତୁ ହବ। ମାନେ କେତେ ଦିନ ଘୋଡ଼ା ଯିବ? ଏମିତି ବାର ଦିନ ଘୋଡ଼ା ଯିବ, ମାନେ ବାପିଲା ପର୍ଯ୍ୟନ୍ତ ଛତୁ ଉଠି ବାପିଲେ ଯାଇକି ଛତୁ ବାହାରିବ ନାଇଁ ବାହାରିବ। ଆଜ୍ଞା ନମସ୍କାର। ଆମ ଗାଁରେ ଅସୁବିଧା କ'ଣ ଅଛି? ଅସୁବିଧା ହେଲା ଆଜ୍ଞା, ଆମେ ଯେତେ ଚାଷବାସ କଲେ ମଧ୍ୟ ବନ୍ୟା ପାଣି ଆମର ବହୁତ କ୍ଷତି କରୁଛି। ମାନେ ପାଖରେ କି ନଈ? କି ପାଖରେ ଆଜ୍ଞା ଦୟା ନଦୀ ଅଛି, ଦୟା ନଦୀରେ ଗୋଟେ କାଜ ଅଛି, ସେ କାଜ ଦ୍ୱାରା ଯେତେବେଳେ ଓଭର ପାଣି ହେଉଛି ଆମ ଏରିଆକୁ ଆସିଲା ପରେ ଏବେ ଗାଁ ଗଣ୍ଡା ଆଉ ବିଲବାଡ଼ି ସବୁ ଧାନ ଫସଲ ଯେତେ ଆମ ଫସଲ ଫସଲ ଯାହା କରୁଥିବ ସବୁ ନଷ୍ଟ କରିଦେଉଛି। ମାନେ ଆମେ ଟିକେ ଡାଉନରେ ଅଛନ୍ତି, ନଈ କାଜ ବହୁତ ଉଚ୍ଚାର ଅଛି, ସେ ପାଣି ଆମକୁ ହଇରାଣ କରୁଛି, ତା ପାଇଁ ବନ୍ଧ ଫନ୍ଧ କିଛି ହେଇନି? ନାଇଁ ଆଜ୍ଞା, ସେ କାଜ ତ ଯାହା ସେ କଂକ୍ରିଟ ଦେଇ ଯେତିକି କଂକ୍ରିଟ ଦେଇ ଓଭର ପାଣି ହେଲେ ଓଭରଫ୍ଲୋ କଲା ପରେ ଆସିଲା ପରେ ଆମ ଏରିଆ ବୁଡ଼ିଲା, ଯାହା ଚାଷବାସ କରୁଥିବ ସବୁ ନଷ୍ଟ ହେଇଗଲା। ଆଉ କ'ଣ କଲେ ହେଇପାରିବ ବୋଲି ଭାବୁଛନ୍ତି? ଯଦି ଗଭର୍ଣ୍ଣମେଣ୍ଟର ଆଉ କୌଣସି ସୁବିଧା ସେ କାଜକୁ ଟିକେ ଉଚ୍ଚା କରାଯାଆନ୍ତା କି ଆଉ କୌଣସି ବ୍ୟବସ୍ଥା କରାନ୍ତା ତାହେଲେ ହୁଅନ୍ତା। ଏକଥା ଜଣେଇଲେଣି ନା କାହାକୁ? ଆମ ମନ୍ତ୍ରୀ ଫନ୍ତ୍ରୀ କିଏ? ସମସ୍ତେ ଆଜ୍ଞା ଜାଣିଛନ୍ତି, ଏଠି ତ ସବୁ ତାଙ୍କ ଘର ଆସି ଜାଣିନାହାନ୍ତି କ'ଣ, ସମସ୍ତେ ଜାଣିଛନ୍ତି, ନ ଜାଣିକି ନେଲା ଭଳିଆ। ତାପରେ ଯଦି ଆମର ଧୋଇ ଧାଇ ଗଲା ତା ପାଇଁ ଇନ୍ସୁରାନ୍ସ ଲାଗୁ ହେଉନି, ଆମ ଏଇ ପାଖ ପଞ୍ଚାୟତ ଆଜ୍ଞା ଇନ୍ସୁରାନ୍ସ ପାଉଛି କିନ୍ତୁ ଆମର ଏଠି ମନ୍ତ୍ରୀ ଥାଇକରି ଆମର ଇନ୍ସୁରାନ୍ସ ଆଜ୍ଞା ନାହିଁ। ଏଇ କେମିତି ମନ୍ତ୍ରୀ କାଇଁ ଏମିତି କଲେ? ମନ୍ତ୍ରୀ କିଏ? ସେ କଥା ଆଜ୍ଞା ମୁଁ କହିବି, ପ୍ରଦୀପ ମହାରଥୀ ଅଛନ୍ତି, କୃଷି ମନ୍ତ୍ରୀ ଥିଲେ ଯେତେବେଳେ ଆମ ଏରିଆରେ ଆଜ୍ଞା ବନ୍ୟା ହେଲା, ଆମର ଏଠି ଆପଣଙ୍କର ଏଇ ଓରିଶାଲ ପଞ୍ଚାୟତ ପାଇଲା, ଏପଟେ ପାଣିଦଳ ପଞ୍ଚାୟତ ପାଇଲା, ଆମ ହିଡ଼ ପାଖ ଲୋକ ପାଇଲେ ଇନ୍ସୁରାନ୍ସ, ଆମେ ଲୋନ୍ କରି ଲକ୍ଷ ଲକ୍ଷ ଟଙ୍କା ଆମକୁ ଗୋଟିଏ ଟଙ୍କା ମଧ୍ୟ ଛାଡ଼ କରାଗଲା ନାହିଁ। ଇଏ କେମିତି କଥା? ଏଇଟା ତ ମହାରଥୀବାବୁ ନିଜ ଗାଁ ଏରିଆ ହେଲେ କ'ଣ ହବ ଆଜ୍ଞା, ଏ ଦୀପ ତଳ ପୁରା ଅନ୍ଧାର। ଠିକ ଠିକ ଠିକ, ଆଉ କ'ଣ ଅସୁବିଧା ଅଛି? ଡିମ୍ ରହୁଛି, ଭୋଲ୍ଟେଜ୍ କମ୍ ରହୁଛି ଆମର ଲାଇନ୍ଟା, ଏଇଟା ଗୋଟେ ବଡ଼ କଥା ନା ଆଜ୍ଞା, ଭୋଲ୍ଟେଜ୍ ଟିକେ କମ୍ ଆଜ୍ଞା କରେଣ୍ଟ ଆଜ୍ଞା। ଆଉ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ୟା ଲାଭ ଶିକ୍ଷା ଉପରେ ବହୁତ ଡାଉନ୍ ଅଛି ବର୍ତ୍ତମାନ ପାଇଁ, ଆମର ପିଲାମାନେ ସବୁ BMA ପାଠ ପଢ଼ିକି ଲାଷ୍ଟକୁ ନିଜର ନଡ଼ା କାଟିକି ଛତୁ ଚାଷ କରୁଛନ୍ତି। ଏଇଟା ଭଲ କାମଟା କରିଛନ୍ତି ଆପଣମାନେ, ସେଥିପାଇଁ ବୋଧେ ହୁଏତ ଆପଣଙ୍କ ଆଦର୍ଶ ଗାଁର ଗୋଟେ ମାନ୍ୟତା ଦେବା ଦରକାର ଯେ ଏଇ ପିଲାମାନେ ଏତେ ପାଠ ପଢ଼ିଲା ପରେ ବି ନିଜ ସ୍ୱାମୀମାନେ ଠିଆ ହେଇଛନ୍ତି, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ମନ୍ତ୍ରୀଙ୍କ ଆଖିରେ ବୋଧେ ଏଇଟା ପଡ଼ିବା କଥା ଯେ ପ୍ରକୃତରେ ଏଇ ଗାଁର ପିଲାମାନେ ପ୍ରକୃତ ହିଁ ସରକାରଙ୍କୁ ମାନେ ସାହାଯ୍ୟ କରି ଚାଲିଛନ୍ତି, ହଁ ଚାକିରିଟା ସର୍ବସ୍ୱ ନୁହଁ ଏଇଟା ପ୍ରମାଣ ଆପଣମାନେ କରେଇ ଦେଉଛନ୍ତି, ସେଇଟା କେତେ ବଡ଼। ହଉ, ତଥାପି ସରକାରଙ୍କ କାନରେ ତ ପଡ଼ୁଛି, କ'ଣ କରାଯିବ ଦେଖାଯାଉ। ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ଆଜ୍ଞା ନମସ୍କାର। ନମସ୍କାର, ଆମ ଗାଁରେ କ'ଣ ଶିକ୍ଷାର ବ୍ୟବସ୍ଥା ରହିଛି? ସ୍କୁଲ ଅଛି କିନ୍ତୁ ଶ୍ରେଣୀ ଗୃହ ଦରକାର। ନା ନା, ଏଇ ସ୍କୁଲ ଯେ ଅଛି, ଏଇ ଯେଉଁ ଗୋଟିଏ ହେଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ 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 ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟି ଅଛି। ଆଉ ହାଇସ୍କୁଲ ପାଇଁ କେଉଁଠି? ହାଇସ୍କୁଲ ହେଉଛି ଆମର ବାଜପୁରୀ କଲେଜ, ପଞ୍ଚାୟତ ସ୍କୁଲ, କଲେଜ ପିପିଲି ପିପିଲି। ଆମର ଏଇ ସ୍କୁଲରେ ଅସୁବିଧା କ'ଣ ଅଛି? ଅସୁବିଧା ଅଛି, ସବୁ ଶିକ୍ଷକ ଠିକ ଅଛନ୍ତି ଆଉ ପାଠପଢ଼ା ବି ଠିକ ଚାଲିଛି କିନ୍ତୁ ଶ୍ରେଣୀ ଗୃହ ଦରକାର। ଆଉ ଆଉ କ'ଣ ଅସୁବିଧା ଅଛି କି? ନାଇଁ, ଆଉ ସେମିତି କିଛି ଅସୁବିଧା ନାହିଁ। ଠିକ ଠିକ, ଯା ହଉ ଆଜ୍ଞା, ହଉ ହଉ। ଯେତେ ସେ ଜମିଛି ମୁଇ ଅଛି ଯେଉଁ ଦେ ସେ, ଯେତେ ସେ ଜମିଛି ମୁଇ ଅଛି ଯେଉଁ ଦେ ସେ, ଯେତେ ସାରା ବାୟୁ ବହେ ବିଶ୍ୱାସ ପ୍ରଶ୍ୱାସ ସେ, ଯେତେ ସାରା ବାୟୁ ବହେ ବିଶ୍ୱାସ ପ୍ରଶ୍ୱାସ ସେ।
ବହୁତ ବଢିଆ ଦେଖାଯାଉଛି। କ'ଣ ଇଏ ସାର? ଶଙ୍ଖ ସାରୁ ପତ୍ର ପତ୍ର ରାଇ ପତ୍ର ରାଇ ଶଙ୍ଖ ସାରୁ ପତ୍ର ରାଇ। ଆଚ୍ଛା, ଇଏ ସବୁ ଇଏ କଖାରୁ ପତ୍ର, ତାପରେ ଛତୁ, ସେଥିରେ ସୋରିଷ ପଡ଼ିଛି, କଞ୍ଚା ଲଙ୍କା, ଇଏ ସବୁ ପୋଡ଼ା ହେଇଛି। ଛତୁ ଇଏ ସନ୍ତୁଳା ଛତୁ ପୋଡ଼ା, ଇଏ ହେଲା ସନ୍ତୁଳା, ଏଥିରେ ଅମୃତଭଣ୍ଡା ଆଳୁ ରାଇ ଯେମିତି ଜହ୍ନି ଇଏ ସବୁ ପଡ଼ିକି ପରିବା ସେ ସନ୍ତୁଳା ହେଇଛି। ଆପଣ ଜାଣିଯାଇଛନ୍ତି ମୁଁ ସନ୍ତୁଳା ଖାଇବି, ବହୁତ ଭଲ ଲାଗିଲା। ମୁଁ ଆପଣ ଏଇଠି ବସୁ ବସୁ ଦେଖିଲି ମଣିପୁର। ମୁଁ ବିଶେଷ ଯାଇନି, ଶଙ୍ଖ ସାରୁ ପତ୍ର ତାକୁ ଧୋଇକିରି ରଖିବେ, ତାପରେ ବେସନ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ ତାକୁ ପେଷ୍ଟ କରିଦେଇ, ତାପରେ ବୋଳିବେ ସାରୁପତ୍ରରେ ବୋଳିବେ, ବୋଳିକି ତାପରେ ଆଉ ଗୋଟେ ସାରୁପତ୍ର ରଖିବେ, ତାପରେ ଫୋଲ୍ଡ କରିବେ, କରିକି ସୂତା ଦ୍ୱାରା ବନ୍ଧା ହେବ, ତାକୁ ସିଝେଇବେ, ଅଳ୍ପ ସମୟ ସିଝିଲା ପରେ ତାକୁ ବାହାର କରି କରେଇରେ ତେଲ ପକାଇ ତାକୁ ଛାଣିବେ, ଅଳ୍ପ ସମୟ ଛାଣିବେ, ଛାଣି ସାରିଲା ପରେ କରେଇ ବସି ଏ ଯେଉଁ ପଡ଼ିଥିବ ସୋରିଷ, ତାପରେ ଜିରା, କଞ୍ଚା ଲଙ୍କା, ରସୁଣ ତାକୁ ପେଷ୍ଟ ହେବ, ପେଷ୍ଟ ହେଲା ପରେ ଟିକିଏ ଅଳ୍ପ ଫୁଟଣ ଦେଇ ସୋରିଷ ଫୁଟଣ ଦେଇ ସୋରିଷ ପାଣିକି ଢାଳିବେ, ପେଷ୍ଟ ହେଇଥିବ ସୋରିଷ ତା ଢାଳିବେ, ଢାଳିଲା ପରେ ଏସବୁ ପକାଇବେ, ଯେ ପିସ୍ ପିସ୍ ହେଇ କଟା ହେଇଥିବ ସାରୁପତ୍ର ତାକୁ ପିସ୍ ପକାଇବେ, ପକାଇଲା ପରେ ତାପରେ ଆମ୍ବୁଲ ଖଟା ଟିକିଏ ଦେବେ, ଦେଲା ପରେ ପ୍ରସ୍ତୁତ। ଘର ଘରିକା ଚାଷ ମାନେ ଯେଉଁ ଛତୁ ଚାଷ ନାଇଁ କି ଘର ଘରିକା, ସେଥିପାଇଁ ଛତୁର ଗୋଟେ ନୂଆ କଥା ଟେ ପୋଡ଼ା ଛତୁ ପୋଡ଼ା। ଭଲଟା ଲାଗୁଛି ଏଇଟା, ଶଙ୍ଖ ପତ୍ର ଶଙ୍ଖ ସାରୁ ପତ୍ର ଏଇଟା ବଢିଆ ହେଇଛି। ଆମ ଗାଁର ମହିଳାମାନେ ବି ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟାରେ ଅଛନ୍ତି, ଚାନ୍ଦୁଆ ଶିଳ୍ପୀ ମାନେ। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ଚାନ୍ଦୁଆ କରୁଛନ୍ତି ଭାଇ, ଚାନ୍ଦୁଆ ଶିଳ୍ପୀ ହିସାବରେ ଆପଣମାନେ ପରିଗଣିତ ହେଇଛନ୍ତି? ହଁ, ଚାନ୍ଦୁଆ କରୁଛୁ। ଚାନ୍ଦୁଆ ଚାନ୍ଦୁଆ ଆଉ ଚାନ୍ଦୁଆ କରୁଛୁ ଖାଲି ଚାନ୍ଦୁଆ ବେଡସିଟ ବେଡସିଟ ଚାନ୍ଦୁଆ ଆଉ ବେଡସିଟ କରୁ, ବ୍ୟାଗ କରୁ, ମୋବାଇଲ ଡୋର ସ୍କ୍ରିନ କରନ୍ତି, ଆଉ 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 ଚାନ୍ଦୁଆ କରୁ, ଚାନ୍ଦୁଆ ଆଉ ଚାନ୍ଦୁଆ ଆଉ ଆଉ କ'ଣ କରନ୍ତି? ବେଡସିଟ କରୁ, ବେଡସିଟ କରନ୍ତି, ଆଉ ଆଉ ପିଲୋ କଭର, ପିଲୋ କଭର କ'ଣ କ'ଣ ସବୁ କରନ୍ତି ଆପଣମାନେ? ଆମର ଚାନ୍ଦୁଆର ବ୍ୟାଗ, ବେଡସିଟ, ଭ୍ୟାନିଟ ବ୍ୟାଗ, ମୋବାଇଲ କଭର, ପର୍ସ, ଆଉ ଫାଇଲ କଭର, ଟିଭି କଭର, ବେଡସିଟ, ଗାର୍ଡ଼େନ ଅମ୍ବ୍ରେଲା, ସ୍ମଲ ଅମ୍ବ୍ରେଲା, ଏମିତି ବିଭିନ୍ନ ଆଇଟମ ଏସବୁ ତିଆରି କରନ୍ତି। ତାକୁ ବିକ୍ରି କରିବା ପାଇଁ କେଉଁଠିକି ପଠାନ୍ତି? ସବୁ ଆମେ ପିପିଲି ପଠାଉଛୁ, ପିପିଲି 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 ପାଖରେ ଯାହା ବିକ୍ରି ହୁଏ ଏ ଦୋକାନ ଯେଉଁ ଅଛି ସେଇଠି ସେମାନେ ବିକ୍ରି କରନ୍ତି। ଏମିତି କେତେ ଗ୍ରୁପ ଆମ ଗାଁରୁ ବାହାରିଛନ୍ତି? ଆମ ଏଠି ଚାରିଟା ଗ୍ରୁପ ଏମିତି ଦଳ, ସେଇ ଦଳ ମିଶି କରୁଛନ୍ତି ସବୁ। ଯାହା ହଉ, କେଡ଼େ ସୁନ୍ଦର କଥା। ପୋଡ଼ାଗୁଣରୁ ଫେରିବାର ସମୟ ଆସିଗଲା, ଫେରି ତ ଯିବି। ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏଭଳି ଗାଁ ଲୋକମାନଙ୍କୁ। 75% ଶିକ୍ଷିତ ଯେଉଁ ଗାଁରେ ସେମାନେ ଚାକିରିକୁ ଭୂକ୍ଷେପ ନ କରି ଆଜି ଏବେ ଏହି ସମୟଠୁ ନିଜେ ଚିନ୍ତାଧାରାକୁ ସେ ସୁଦୃଢ଼ କରିଛନ୍ତି, ଏକ ହେଇ ଠିଆ ହେବାର ସାହସ ବାନ୍ଧିଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା। ଅନେକ ଅସୁବିଧା ଥିଲେ ବି ସେସବୁ ଅସୁବିଧାକୁ ସେ ଭୂକ୍ଷେପ କରିନାହାନ୍ତି, ସେଇଟା ହିଁ ସବୁଠୁ ବଡ଼ପଣ ସେମାନଙ୍କର ରହୁଛି। ଆଜ୍ଞା, ଆପଣମାନଙ୍କ ସ୍ନେହରେ ମୁଁ ଛୋଟ ମୋର।